ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା। ଆପଣ ଦେଖୁଛନ୍ତି ଏଆଇ ନ୍ୟୁଜ୍ ଓଡିଶା 24/7। ଆଜି ଆମେ କଥା ହେବା ମା ତାରାତାରିଣୀଙ୍କ ଅଦ୍ଭୁତ ମହିମା ଓ ପବିତ୍ର ଇତିହାସ ବିଷୟରେ। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟରେ ଋଷିକୁଲ୍ୟା ନଦୀ କୂଳେ ଅଛନ୍ତି ମା ତାରାତାରିଣୀ। ଏହି ସ୍ଥାନ ଓଡ଼ିଶାର ଏକ ପବିତ୍ର ଶକ୍ତିପୀଠ। ପୁରାଣ ଅନୁସାରେ ସତୀଦେବୀଙ୍କ ମସ୍ତକ ଯେଉଁଠି ପଡ଼ିଥିଲା, ସେଠି ମା ତାରାତାରିଣୀଙ୍କ ରୂପେ ଶକ୍ତି ପ୍ରକାଶ ପାଇଲା। ଏହି ସ୍ଥାନ ମାତୃଶକ୍ତିର ପ୍ରତୀକ ଭାବେ ପୂଜିତ। ପାହାଡ଼ ଉପରେ ନିର୍ମିତ ମନ୍ଦିରରୁ ଋଷିକୁଲ୍ୟା ନଦୀର ଦୃଶ୍ୟ ମନକୁ ମୋହିତ କରେ। ପ୍ରତିଦିନ ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଆସନ୍ତି। ଚୈତ୍ର ମାସରେ ହେଉଥିବା ପର୍ବରେ ସମଗ୍ର ଓଡ଼ିଶାରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସନ୍ତି। ପାହାଡ଼ ଚଢ଼ି ସେମାନେ ମନୋକାମନା ସହ ପୂଜା କରନ୍ତି। ମା ତାରା ଓ ମା ତାରିଣୀ ଦୁଇ ଭଉଣୀ ଦେବୀ ଭାବରେ ପୂଜା ପାଆନ୍ତି। ସେମାନେ ଭକ୍ତି, ଶକ୍ତି ଓ ସଂରକ୍ଷଣର ପ୍ରତୀକ। ଭକ୍ତମାନେ ବିଶ୍ୱାସ କରନ୍ତି, ମା ତାରାତାରିଣୀଙ୍କ ଦୟା ଅସୀମ। ମାଙ୍କୁ ଭକ୍ତି ସହ ଡାକିଲେ ସେ ନିଶ୍ଚିତ ଭାବେ ମନୋକାମନା ପୂରଣ କରନ୍ତି। ମା ତାରାତାରିଣୀଙ୍କ ମହିମା ଓଡ଼ିଶାର ପ୍ରତ୍ୟେକ ମନରେ ରହିଛି। ସେ ଗଞ୍ଜାମର ଗର୍ବ ଓ ଓଡ଼ିଶାର ମାତୃଶକ୍ତି। ପ୍ରତ୍ୟେକ ଭକ୍ତ ଜାଣିଥାନ୍ତି, ମା କେବେ ଛାଡ଼ି ଯାଆନ୍ତି ନାହିଁ। ମନ ଶୁଦ୍ଧ ଥିଲେ ମା ନିଶ୍ଚିତ ଆଶୀର୍ବାଦ ଦିଅନ୍ତି। ମା ତାରାତାରିଣୀଙ୍କ ମହିମା ଶୁଣି ଭଲ ଲାଗିଲା କି? ତେବେ ଏମିତି ଅଜଣା ଓ ସତ କାହାଣୀ ପାଇଁ ଆମ ପେଜକୁ ଫଲୋ କରନ୍ତୁ। ଜୟ ମା ତାରାତାରିଣୀ।